ବାଳବାକ୍ଷମୁଣ୍ଡିର ସନ୍ତୋଷ ସାହୁ, ବୟସ 35, ଉଚ୍ଚତା ମାତ୍ର 3 ଫୁଟ। ହେଲେ ନିଜ ଗୋଡ଼ରେ ନିଜେ ଠିଆ ହେଇ ଛୋଟିଆ ଚା ଦୋକାନ କରି ସେ ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ ନିଜ ଜୀବନରେ ସଂଘର୍ଷ କରି ବଞ୍ଚିବା ଶିଖିଛନ୍ତି, ଆଉ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। କଷ୍ଟ ହେଉଛି ଚା ଦୋକାନ ପକେଇଛେ, ସରକାର ଦେଉଛି 5 ଟଙ୍କା, 5 ଟଙ୍କା ଦେଉଛି କ'ଣ ବ୍ୟବସାୟ ହେଉନି। ପିଲା ଛୁଆଟି ହେଲା, ପିଲା ବାପା ମା ଅଛେ, ପୁଅଟି ଆଉ ସ୍ତ୍ରୀ ପୁଛିଲା ବେଳେ କଷ୍ଟ ଲାଗୁଛି। ସରକାର କ'ଣ ସାହାଯ୍ୟ କରୁନାହାନ୍ତି? ଯାହା ଲୋକ ଦେବାର କୃଷି ଦେବାରେ ଆସୁଛନ୍ତି, ସେ ପଇସା ଦେବାର ବଞ୍ଚୁଛି ମୁଁ। ସେ 500-600 ହେଉଛି ବେପାରଟା, ଇଏ ଲକଡାଉନ କ'ଣ ବେପାର କିଛି ନାହିଁ, ସ୍ଲୋ ହେଉଛି। ସରକାର ଟିକେ ସାହାଯ୍ୟ କଲେ ଭଲ ଥିବ। ବାଙ୍ଗରା ବୋଲୁଛନ୍ତି, ହେଲେ ସେଇଟା ମୁଁ ଟିକେ କଷ୍ଟ ଲାଗୁଛି ଭାରି, ହେଲେ ଧରୁନି ସରକାର ହାସ କୃଷି ଦ୍ୱାରା। ଯେଉଁଦିନ 500-600 ହେଉଛି, ସେଇଟା ମିଳୁଛି 200 ଟଙ୍କା, ଏମିତି 200-300 ମିଳୁଛି। କ'ଣ ସାହାଯ୍ୟ କରୁନି? ସେ 500 ଟଙ୍କା ମ୍ୟୁନିସିପାଲିଟି ଦେଉଛେ, ସେଇଟା ଏକା ସାହାଯ୍ୟ, କ'ଣ ପଇସା କ'ଣ ସାହାଯ୍ୟ କରୁନି, କିନ୍ତୁ ଚଳିଯାଉଛି। ହଁ, ଆମେ ଏଠି ସବୁବେଳେ ଚା ପିଇବାକୁ ଆସୁ ସକାଳୁ। ସେ ଯଦିଓ ଜଣେ ଦିବ୍ୟାଙ୍ଗ ଭିନ୍ନକ୍ଷମ, ଏତେ ସର୍ଟ ହାଇଟ୍ର ପିଲା, କିନ୍ତୁ ତା ପାଖକୁ ଆସିଲେ ଟିକେ ଭଲ ଲାଗେ, ସମସ୍ତେ ଏଠି ମିଶୁ, ଆଉ ତା'ର ଯେଉଁ ଟିକେ ହସ ଖୁସି କଥାବାର୍ତ୍ତା ସମସ୍ତଙ୍କୁ ଇଏ କରୁଛି। କିନ୍ତୁ ଏଭଳି ଦିବ୍ୟାଙ୍ଗ ହେଇ ମଧ୍ୟ ସେ ନିଜେ ଯେଉଁ ଆତ୍ମନିର୍ଭରଶୀଳ ହେଇଛି, ଆଉ କାହା ଉପରେ ନିର୍ଭର ନ କରିକି ନିଜେ ନିଜେ ଗୋଟେ ବ୍ୟବସାୟ ଏଠି କରିକି ଚା ଦୋକାନ କରିକି ସମସ୍ତଙ୍କ ମନକୁ କିଣି ସୁନ୍ଦର ଭାବେ ସେ ତା'ର ପରିବାରକୁ ପ୍ରତିପୋଷଣ କରୁଛି। ବୟସ 35 ଏବଂ ଉଚ୍ଚତା ମାତ୍ର 3 ଫୁଟ, ତଥାପି ନିଜର କଠିନ ପରିଶ୍ରମ ଏବଂ ଦୃଢ଼ ମନୋବଳ ଆଗରେ ତାଙ୍କର ଅକ୍ଷମତା ହାର ମାନିଛି, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି।